ଯଦି ଦେଶରେ ଦରଦାମ ବଢୁଛି, ଆମର ପ୍ରାର୍ଥନା ନ କରିବାର ପରିଣାମ। ଦେଶରେ ଦୁର୍ନୀତି ବଢୁଛି, ଆମେ ପ୍ରାର୍ଥନା କରିନାହୁଁ। ଦେଶରେ ଭ୍ରଷ୍ଟ କଳଙ୍କିତ ନେତାମାନେ ବାହାରୁଛନ୍ତି, ଆମର ପ୍ରାର୍ଥନା ନ କରିବା ପରିଣାମ। ଦେଶରେ ନେତାମାନେ ସୁରକ୍ଷିତ ନାହାନ୍ତି, ଆମର ପ୍ରାର୍ଥନା ନ କରିବାର ପରିଣାମ। ଅନେକ ଆତ୍ମହତ୍ୟା କରୁଛନ୍ତି, ଆମେ ପ୍ରାର୍ଥନା କରୁନାହୁଁ। ଦେଶ ଗୋଟେ ଘୋର ସଙ୍କଟର, ଇକୋନୋମିକାଲ କ୍ରାଇସିସଟା ବଢି ବଢି ଯାଉଛି, ଆମେ ପ୍ରାର୍ଥନା ନ କରିବା। ପ୍ରିୟ ଭାଇ ଭଉଣୀ ମାନେ, ମିଡିଆର ମୁଖକୁ ବନ୍ଦ କରାଯାଇପାରେ, କିନ୍ତୁ ପ୍ରାର୍ଥନାକାରୀର ମୁଖକୁ ବନ୍ଦ କରାଯାଇ ପାରିବ ନାହିଁ। କାରଣ ଆମେ ମିଡିଆ ଆଗରେ କଥା ହଉନାହୁଁ, ଆମେ ସଦାପ୍ରଭୁଙ୍କ ସମ୍ମୁଖରେ କଥା ହଉଛୁ ଆଉ ତାହା ଗୁପ୍ତ କୋଠରୀରେ କଥା ହଉଛୁ ଆଉ ତାହା କେହି ବନ୍ଦ କରିପାରିବନି। ଆମେ ଗୁପ୍ତ କୋଠରୀରେ ପ୍ରାର୍ଥନା କଲେ ପ୍ରଭୁ ମୁକ୍ତାକାଶ ତଳେ ତାହା ପ୍ରକାଶ କରିବେ। ତାର ଫଳାଫଳ ଆମେ ଦେଖିପାରିବା। ପ୍ରାର୍ଥନା ନ କରିବାର ପରିଣାମ ଆମେ ଦେଖୁଛୁ। ଆମ ଦେଶର ଅବସ୍ଥା ଅତି ଦୟନୀୟ, ଅତି ଶୋଚନୀୟ ଅଟେ, ଅତି ଶୋଚନୀୟ ଅଟେ। ଆମ ଦେଶରେ ଏବେ ଆମେ ଅମୃତ ଉତ୍ସବ ପାଳନ କରୁଛୁ। ଅମୃତର ଦେଶ, ଲୋକମାନଙ୍କୁ ଏବେ ବି ଟଙ୍କାକିଆ ଚାଉଳ ଉପରେ ନିର୍ଭର କରିବା ପାଇଁ ପଡୁଛି। 75 ବର୍ଷର ସ୍ୱାଧୀନ ଦେଶରେ ଏବେ ମଧ୍ୟ ଗରିବ ଲୋକମାନଙ୍କ ସଂଖ୍ୟା ଅଧିକ ଅଛି। ଏବେ ମଧ୍ୟ ସ୍ୱଚ୍ଛ ପାନୀୟ ଜଳ ଲୋକ ପାଉନାହାନ୍ତି। ଏବେ ମଧ୍ୟ ଅନେକ ସୁଖ ସୁବିଧାରୁ ବଞ୍ଚିତ ଅଟନ୍ତି। ଏବେ ଯଦି ଲୋକମାନେ ଏବେ ମଧ୍ୟ ଯଦି ମିନେରାଲ ୱାଟର ଉପରେ ନିର୍ଭର କରିବେ, ଆମେ କହୁଛୁ ଯେ ନାଇଁ, ମିନେରାଲ ୱାଟର ଗାଁରେ ମଧ୍ୟ ମିଳୁଛି। ପ୍ରିୟ ଭାଇ ଭଉଣୀ ମାନେ, 75 ବର୍ଷର ସ୍ୱାଧୀନ ଦେଶରେ ଲୋକମାନେ ମିନେରାଲ ୱାଟର ଉପରେ ନିର୍ଭର କରିବେ, ଏହା ଆମର ଦେଶ ପାଇଁ ଲଜ୍ଜାର ବିଷୟ ଅଟେ। ଏହା ଗୌରବର ବିଷୟ ନୁହେଁ। ଏବେ ମଧ୍ୟ ଶିକ୍ଷା ବ୍ୟବସ୍ଥା ଭଲ ନାହିଁ। ଏବେ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ନାହିଁ। ବାହାଦୁରୀ ଦେଖାଇ ଅନେକ ପୋଷ୍ଟର ତିଆରି କରାଯାଉଛି, ଅନେକ ଆଡଭର୍ଟାଇଜମେଣ୍ଟ କରାଯାଉଛି, କିନ୍ତୁ ବାସ୍ତବ ରୂପ ଆମେ ସମସ୍ତେ ଜାଣିଛୁ। ଏହାକୁ ଓପେନ ସିକ୍ରେଟ ବୋଲି କୁହନ୍ତି। ଆମେ କେହି କହୁନାହୁଁ, କିନ୍ତୁ ଆମେ ସମସ୍ତେ ଭାରତୀୟ ମାନେ ଜାଣୁ ଯେ ଆମର ସ୍ଥିତି ଭଲ ନାହିଁ। ରାଜନୈତିକ ଦଳ ମାନେ, ସେମାନେ ବହୁତ ବିଷୟକୁ ବଢି ଚଢି କଥା କୁହନ୍ତି। ମିଡିଆରେ ବହୁତ ବିଷୟ ଦେଖାନ୍ତି, ବହୁତ ବିଷୟ ଦେଖାନ୍ତି ନାହିଁ। ଏଇଟା ଆମର ଦେଶ ଅଟେ, ଆମେ ଭୁକ୍ତଭୋଗୀ ଅଟୁ। ଆଉ ତାର ପରିଣାମ କଣ ଅଟେ? ଖ୍ରୀଷ୍ଟ ବିଶ୍ୱାସୀ ମାନେ ପ୍ରାର୍ଥନା ନ କରିବା ଦ୍ୱାରା ଦେଶର ଏଇ ଦୁର୍ଗତି ଆସିଛି, ଏଇ ଦୁର୍ଦ୍ଦଶାର ଶିକାର ଆମେ ହଉଛୁ।